ମା ବୋହୁ ଚର କୁକୁଡ଼ା ଉପରେ ବସିଛନ୍ତି, ମା ଭକ୍ତଙ୍କ ପାଇଁ ବାୟାଣୀ। ଆଗକୁ ଘଟିବାକୁ ଯାଉଥିବା ଦୁର୍ଘଟଣାରୁ ଯେକୌଣସି ରୂପରେ ଆସି ଉଦ୍ଧାର କରନ୍ତି ମା। ଏହି ମନ୍ଦିର ଗୁଜୁରାଟରେ ଅଛି, ମା ବୋହୁ ଚର କିନ୍ନରଙ୍କ ଇଷ୍ଟ ଦେବୀ। ଆଜି ଆପଣଙ୍କୁ ମାଙ୍କ ଏମିତି ଏକ ଚମତ୍କାର ବିଷୟରେ ଜଣାଇବି, ମାଙ୍କ ପ୍ରତି ଆପଣଙ୍କ ଅଧିକ ଭକ୍ତିଭାବ ବଢ଼ିବ। ଦିନକର ଘଟଣା। ମନୋଜ ଗୁଜୁରାଟରେ ରହୁଥାଏ, ପିଲାଦିନରୁ ବହୁତ ଗରିବ ପରିବାରରେ ଚଳି ଆସୁଛି। ମନୋଜର ମା ବହୁତ ସରଳ, ମନୋଜର ବାପା ମାଟି ଖୋଳିବାକୁ ଯାଆନ୍ତି, 200-300 ଟଙ୍କା ଆଣି ଦୁଃଖ କଷ୍ଟରେ ଚଳନ୍ତି, ସବୁଦିନେ ଅଭାବ ଲାଗି ରହିଥାଏ। ଗୋଟିଏ ଦିନ ଖାଇବାକୁ ମିଳିଲେ ଆଉ ଗୋଟିଏ ଦିନ ଭୋକରେ ରହିବାକୁ ପଡ଼ିଥାଏ। ମନୋଜର ଘର ପାଖରେ ଥିବା ଜଣେ ପଡ଼ୋଶୀ ମା ବୋହୁଚରା ମନ୍ଦିରକୁ ମନୋଜକୁ ସାଥିରେ ଧରିଗଲେ ଦର୍ଶନ କରିବା ପାଇଁ। ଯେମିତି ମନ୍ଦିର ଭିତରେ ପ୍ରବେଶ କରିଛି, ମନୋଜକୁ ଶାନ୍ତିର ଅନୁଭବ ହେଲା। ମାଙ୍କ ମୂର୍ତ୍ତିକୁ ଦେଖି ଭକ୍ତିଭାବ ଜାଗ୍ରତ ହେଲା। ତାପରେ ଘରକୁ ଫେରିବା ସମୟରେ 10 ଟଙ୍କା ଦେଇ ମାଙ୍କ ମାଟିର ମୂର୍ତ୍ତି କିଣିଲା, ଘରେ ରଖି ସବୁଦିନେ ପୂଜା କରେ। ମାଙ୍କ ଏମିତି କୃପା ହେଲା, ଧୀରେ ଧୀରେ ଗରିବୀ ଦୂର ହେବାରେ ଲାଗିଲା। ମନୋଜ ସବୁଦିନେ ବସ୍ରେ ମନ୍ଦିର ଯାଇ ମାଙ୍କ ଦର୍ଶନ କରିଥାଏ, ମାଙ୍କ ଦର୍ଶନ କରି ବସ୍ରେ ଘରକୁ ଫେରୁଥାଏ। ସମୟ 7:00। ବସ୍ରେ ଯାତ୍ରୀମାନେ ଶୋଇଛନ୍ତି, ମନୋଜ ବି ଜଷ୍ଟ ଆଖି ବନ୍ଦ କରିଛି। ହଠାତ୍ ମନୋଜକୁ ଲାଗିଲା ଯେମିତି ମା ବୋହୁଚରା ପାଖରେ ବସିଛନ୍ତି। ମନୋଜକୁ କହୁଛନ୍ତି ପଛ ସିଟ୍ରେ ଯାଇ ବସେ। ତାପରେ ମନୋଜ ଆଖି ଖୋଲି ଦେଖିଲା, ସି କିଏ ନାହାନ୍ତି। ମନୋଜ ପଛ ସିଟ୍ରେ ଯାଇ ବସିଲା। ମନୋଜ ଭାବିଲା କ'ଣ ସଙ୍କେତ ମା ଦେଲେ। ହଠାତ୍ ଟ୍ରକ୍ ଆସି ବସ୍କୁ ବାଡ଼େଇଦେଲା। ବସ୍ର ଆଗପଟ ଅଧାଭାଗ ପୁରା ଭାଙ୍ଗିଯାଇଛି, ମନୋଜର କୌଣସି କ୍ଷତି ହେଲା ନାହିଁ। ଏ ଥିଲା ମାଙ୍କ ମହିମା। ଜୟ ମା ବୋହୁଚରା।